ଆକ୍ଚୁଆଲି ମୁଁ ସୋସାଇଟି 2013ରୁ ଯେତେବେଳେ ରହୁଛି, ମୁଁ ଯେତେବେଳେ ଗୋଟେ ଶୃଙ୍ଖଳିତ ଓନର ହିସାବରେ ମୁଁ ପଇସା ଦେଇ ଦେଇ ଆସୁଥିଲି। ତାପରେ ସେମାନଙ୍କ ପାଖରେ କୌଣସି ଆକାଉଣ୍ଟ ମୁଁ ବାରମ୍ବାର ମାଗୁଛି, ମୋର ଅଡିଟ୍ ଆକାଉଣ୍ଟ ଦିଅନ୍ତୁ। ଯଦି ଅଡିଟ୍ ନ କରୁଛନ୍ତି ମୋର କିଛି କହିବାର ନାହିଁ, କିନ୍ତୁ ବାଇଲ ଅନୁସାରେ ସୋସାଇଟି, କିନ୍ତୁ ମୁଁ ଯେତେବେଳେ ଦଉଛି ସେ ମୋତେ କୌଣସି ପ୍ରକାର ହିସାବ ଦଉନାହାନ୍ତି। ମୁଁ ବାରମ୍ବାର ଖବର ଦେଲା ପରେ ବି ଦଉନାହାନ୍ତି। ହଠାତ୍ କରି ଏଇ ଯୋଉ ଏପ୍ରିଲ 1 ତାରିଖ ଦିନ କାନ୍ଥ ବାଡରେ ଗୋଟେ ପୋଷ୍ଟର ମାରିଲେ, କହିଲେ ଯେ ଯାହାର ଡିଫଲ୍ଟର ଅଛନ୍ତି ପଇସା ଦେଇ ଦିଅନ୍ତୁ, ନହେଲେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ପାଣି ଲାଇନ୍ ସବୁ କଟାକଟି ଆମେ ସବୁ ଗାର୍ବେଜ ଉଠେଇବୁନି, ଏବେ ଆକ୍ସନ ନେବୁ। ତେଣୁ ମୁଁ ସେଟାକୁ ଦେଖିକିରି ମତେ ନ ଜଣେଇକି ମୁଁ ସେଠୁ କଣ କଲା ଗୋଟେ ଚିଠି କରିଲି 8 ତାରିଖ ଦିନ ବନଲତା ପାଣି ସେକ୍ରେଟାରୀକୁ, କହିଲି ଯେ ମୋର କେତେ ପଇସା ବାକି ଅଛି ମତେ ଦେଲେ ମୁଁ ମୋର ହିସାବ ତକ ଦେଇ ମୁଁ ପେମେଣ୍ଟ କରିବି ୱିଦିନ୍ ଷ୍ଟିପୁଲ ଟାଇମରେ। କିନ୍ତୁ ସେକ୍ରେଟାରୀ ଜାନବୀୟ ଟ୍ରେଜର ପ୍ରସନ୍ନ କୁମାର ସାହୁ ସିଏ କଣ କଲେ କି ହଠାତ୍ କଣ କଲେ କି ଆଉ କିଛି ନ ବୁଝିକି ମୋର ଚିଠିଟାକୁ ରିଫ୍ୟୁଜ କରିଦେଇକି ଇନଷ୍ଟ୍ରକ୍ସନ ଦେଲେ ଯେ ଟ୍ରେଜର ଯୋଉ ସୁପରଭାଇଜରକୁ ଏ ଚିଠିଟା ଫେରେଇ ଦିଅ। ମୁଁ ହ୍ୱାଟ୍ସଆପ ଗ୍ରୁପରେ ଦେଲା ପରେ ବି ମୋ କେତେ ପେମେଣ୍ଟ ତାଙ୍କୁ ଦେଲା ପରେ ବି ସିଏ କଣ କଲେ ମୋ ପାଣି ଲାଇନଟା କାଟିଦେଲେ। ମୋର ମୋ ପର୍ସନାଲ ଅନୁରୋଧ କଲା ପରେ ମତେ ହିସାବ ଦିଅ, ସେ ଦେଲେନି। ମୁଁ ପୋଲିସ ଷ୍ଟେସନରେ ଖବର ଦେଲା ପରେ ବି ସେ ଡିମାଣ୍ଡ କରୁଛନ୍ତି, ମତେ ତ କିଛି ଚିଠି ଲେଖୁନାହାନ୍ତି, କାନ୍ଥ ବାଡରେ ଡିମାଣ୍ଡ କରି 6 ଲକ୍ଷ 7 ଲକ୍ଷ ଏମିତି କହୁଛନ୍ତି। ତେଣୁ ମୁଁ ବର୍ତ୍ତମାନ କହିବା କଥା ଯେ ମୁଁ ଯେତେବେଳେ ପେମେଣ୍ଟ କରିଛି ମୋର ପ୍ରକୃତ ହିସାବ ପାଉନି, କଂକ୍ରିଟ ହିସାବ ପାଉନି, ମୁଁ ଆଉ କଣ ବାକି ମୁଁ ପେମେଣ୍ଟ କରିବି। ସେଥିପାଇଁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ପୋଲିସ ପ୍ରଶାସନକୁ ଖବର ଦେଲି। ମ୍ୟାଡାମ କଣ କଲେ ନା ସିଏ ଯାଇକି ଥାନାରେ ତାଙ୍କଠୁ ପରମିଶନ ନେଇକିରି ଗୋଟେ ଚିଠି ଲେଖିଦେଲେ ଯେ ପରମିଶନ ନେଇ ତାଙ୍କ ପାଣି ଲାଇନ କାଟିବ ଡ୍ୟୁଟୁ 3,15,000 17,000 ଏତିକି ଟଙ୍କାର ମତେ ଥାନାରେ ଡିପୋଜିଟ୍ ନ କଲେ ଥାନା ଥ୍ରୁରେ ଡିପୋଜିଟ୍ ନେବେ ମୁଁ ପାଣି ଲାଇନ ଦେବିନି। ମୁଁ ଲାଷ୍ଟ ମୁଁ ମାନବୀୟ ଅଧିକାର କମିଶନକୁ ଯାଇକି ଅନୁରୋଧ କଲା ପରେ 24/5ରେ ମୋର କଥା ରକ୍ଷା କରି ମୁଁ ଆକାଉଣ୍ଟ ଦେଲା ପରେ ବି ମାନବୀୟ କମିଶନ 2,40,000 ପେମେଣ୍ଟ କରିଛି ବୋଲି ସେ ଲେଖିକି ମୁଁ ଦେଲା ପରେ ସେ ଗୋଟେ ଅର୍ଡର କଲେ ଯେ 24/5ରୁ 24/5ରେ ତମେ ତୁରନ୍ତ 24 ଘଣ୍ଟା ଭିତରେ ପାଣି ଦେବାକୁ। ଶହୀଦନଗର ପୋଲିସ ଷ୍ଟେସନ ଆଇଏସସିକୁ ଚିଠି ଦେଲା ପରେ ମୁଁ ଦେଖା କଲା ପରେ ସେ ବାରମ୍ବାର ସିଏ ଥାନାରୁ ଫୋନ ଆସୁଛି ସେକ୍ରେଟାରୀକୁ ଯେ ତମେ ତାଙ୍କ କୋର୍ଟ ଅର୍ଡର ପାଣି ଲାଇନ ଦେଇଦିଅ। କିନ୍ତୁ ବନଲତା ଆପାର୍ଟମେଣ୍ଟର ଟ୍ରେଜର କହି ହେଉଥିବା ପ୍ରସନ୍ନ କୁମାର ସାହୁ ଆଉ ଇଏ ସେକ୍ରେଟାରୀ ଜାନବୀୟ ତୋଡଫୋଡ କରିକି ମୁଁ ଦେବିନି, ମୋର ଏତିକି ଟଙ୍କା ମତେ ନଦେଲେ ମୁଁ ଦେବିନି। ମତେ ସିନା ହିସାବ ଦେଲେ କାହାର କିଏ କେତେ ଦେଲା ନଦେଲା ମୋ ନାହିଁ, ମୋ ହିସାବଟା ଦେଇଦେଲା ପରେ ମୁଁ 7 ଦିନ ମଧ୍ୟ ମୁଁ ପେମେଣ୍ଟ କରିବି। କିନ୍ତୁ ମୋର ମୌଳିକ ଅଧିକାରକୁ 2 ମାସ ହେଲାଣି ମୋ ମୌଳିକ ଅଧିକାରରୁ ମତେ ବଞ୍ଚିତ କରିଛନ୍ତି। ଜୀବନ ମୃତ୍ୟୁ ମୁଁ ବର୍ତ୍ତମାନ ବିନା ପାଣିରେ ମୁଁ ଯାଇକି ଆଉ କେମିତି ଚଳିବି? ବାହାରୁ ପାଣି ବୋହିକିରି ଆଣୁଛି, ଏ ବୟସରେ ମତେ ପାଣି ଆଣିକିରି ବୋହିକି ଆଣିକି ଯୋଉ କଷ୍ଟ ହଉଛି, ପାଣି କିଣିକିରି ପିଉଛି, ପାଣି ଆଣିକି ବାହାରୁ ଆଣିକି, ଯୋଉଟା କି ଅତ୍ୟଧିକ ରାଜସ୍ଥାନ ମରୁଭୂମିରେ ଏଭଳିଆ କଷ୍ଟ ହଉନଥିବ ଯୋଉ ଲୋକ ପାଣି କିଲୋମିଟରରୁ ଆଣୁଛନ୍ତି। ସେଥିରେ ସେମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା ଯେ ଗୋଟେ ଓନର ଗୋଟେ ପାଣି କେମିତି ଚଳୁଛି, କେମିତି ଇଏ ଆଣୁଛି। ଏଠି ସୋସାଇଟିରେ ଯୋଉ ଗାଡି ଗୁଡାକ ଧୁଆ ହବା ପାଇଁକା ପଇସା ଅଛି, ଏଇ ଯୋଉ ପାଣି ଗାଡି ଧୋଇବା ପାଇଁକା ସେମାନଙ୍କୁ ଅଛି, କିନ୍ତୁ ମୁଁ ଗୋଟେ ଓନର ହେଇକିରି ମୁଁ ଗୋଟେ ଚଳିବା ପାଇଁକା ଯେ ପାଣି ବନ୍ଦ କରାହଉଛି, ବାସନ୍ଦ କରାହଉଛି, ଗାଳି ମନ୍ଦ ଦଉଛନ୍ତି, ଅଭଦ୍ର ଭାଷାରେ ଗାଳି ମନ୍ଦ ଦଉଛନ୍ତି। ଏଇଟା ସଭ୍ୟ ସମାଜ ଏଭଳିଆ ଲୋକଙ୍କୁ ଆଶା କରିବା। ବର୍ତ୍ତମାନ ମୁଁ ଚାହୁଁଛି, ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ ମୁଁ ବର୍ତ୍ତମାନ କହୁଛି, ଓଡ଼ିଶାର ଭୁବନେଶ୍ୱର କମିଶନରେଟ ପୋଲିସର ଅନୁରୋଧ କରୁଛି ସେମାନଙ୍କୁ ଏ ଗଣମାଧ୍ୟମ ଥ୍ରୁରେ ମୋର 24/5ରୁ ଅର୍ଡର ହେଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଉନାହାନ୍ତି, ଯୋଉଟା କି ମୁଁ ବର୍ତ୍ତମାନ ବିନା ପାଣିରେ କଷ୍ଟ ହଉଛି। ପୋଲିସ ପ୍ରଶାସନ ଭୁବନେଶ୍ୱର ପୋଲିସ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରିକି ମୋର ଜୀବନଟାକୁ ଟିକେ ବଞ୍ଚେଇ ଦିଅନ୍ତୁ, ଯୋଉଟା କି ବିନା ପାଣିରେ ଯୋଉ କଷ୍ଟ ହଉଛି। ଆଉ ଯାହା ବି ପଇସା ଅଛି ମୋର ମତେ ଲିଖିତ ଆକାରରେ ଦେଲେ ମୁଁ ଯାଇକି ମୁଁ ତାର ହିସାବ କରିବି। ମୁଁ ପୁରାପୁରି କ୍ଲିୟର କରିଦେବି। ମୁଁ ତ ମନା କରୁନି ନା, ମୋ ପାଖରେ ମୋର ପଇସା କଣ ନାହିଁ, ପଇସା ଅଛି, କିନ୍ତୁ ସେ ମତେ ମୁଁ କେମିତି ଦେବି? ମତେ ସିନା ଗୋଟେ କଂକ୍ରିଟ ହିସାବ ଦେଲେ ସିନା ମୁଁ ସିନା ଦେବି। ଆଉ ସିଏ ଯୋଉ ଡିମାଣ୍ଡ କରୁଛନ୍ତି ମୁଁ ଟୋଟାଲି ଦେଇନି, ସେ ତା ହିସାବ ଦଉନାହାନ୍ତି, ହିସାବ ତାଙ୍କ ପାଖରେ ନାହିଁ।
जदि जो दिन से जदि काली जदि हिसाब दे देबे मु परदिन मु पैसा पेमेंट कर देबी बस गुंडागिरी दादागिरी एटी चली एटी ऑडिट होनी अकाउंट्स होनी सिक्योरिटी सिस्टम फेल को सिक्योरिटी एजेंसी कौन होची मेंटेनेंस होनी एगुरा टिके तदंत कले टिके नागु भलो होता बोली भाबुची।